घरे आउ केते काम करिबो जे मनीष नुआ बरसटा गला जे कुआड़े टिके पिकनिक फिकनिक करी जाई हेलानी ता सांग को मो सान भौणी डुंगे आसीबो बोली कही कही आसु नाही से आइले सिना टिके मो आंख ऊपर पिसर करंती कुआड़े टिके पिकनिक करी जिबा ना कि हेलो ए छतर खाई से दुआर बंधटारे ठिया ହେଇକି ସେତିକି ବେଳୁ କ'ଣ ଗୁଣୁଗୁଣୁ ହେଉଛି କିଲୋ କାହିଁ ଦେଖେ ମୋ ନାଁରେ କାହା ଆଗରେ କ'ଣ ଗୋଟେ ଗାଉଛି ବୋଧେ ଆଉ ନା ଦେଖେ କାହାରି ଆଗରେ ମୋ ନାଁରେ ଗୋଟେ ଗାଉଥିବ ଆଉ ହ୍ୟାଲୋ ଏ ପୋଡ଼ା ମୁହିଁ ସେ ଦୁଆର ମୁହଁଟାରେ ଠିଆ ହେଇକି କାହା ଆଗରେ ମୋ ନାଁରେ କ'ଣ ଚୁଗୁଲି କରୁଛୁ କିଲୋ କି ମୁଁ କେମିତି ଜଲ୍ଦି ମରିଯାଏ ଆଉ ତୁ ମୋ ଘରେ ରାଜ କରିବୁ ତମକୁ ତ ଖାଲି ଦିନ ରାତି ନାଗୁଛି ଆଉ ମୁଁ ଖାଲି ତମ ନାଁରେ କାହା ଆଗରେ କ'ଣ ଚୁଗୁଲି କରୁଛି ବୋଲି ଆଉ ତାହେଲେ ଅପେହାଟାରେ ଏ ଦୁଆର ମୁହଁଟାରେ ଛିଡ଼ା ହେଇକି ସେତିକି ବେଳୁ କ'ଣ କରୁଛୁ ଟିକେ ଶୁଣେ ମୁଁ ନାଇଁ ମ ସେ ମୋ ସାନ ଭଉଣୀ ଡୁଙ୍ଗେଇ ଆସିବା ନାଗି କହିଥିଲା ସେ ଆସିଲା କି ନାଇଁ କାହିଁ କିଛି ଖବର ଦେଇ ପଠେଇଲାନି ମୁଁ ସେତିକି ବେଳୁ ସେଇ କଥା ଭାବୁଛି ହାଲୋ ମୋର ଭଉଣୀ ପ୍ରେମୀ ଅଇଲ ଏ ଛତର ଖାଇ ତୁ ଗୁଣ୍ଡୁଛୁ କି ତୋ ଭଉଣୀ ଡୁଙ୍ଗେଇ ତୁ ତ ଯାହା ଖୋଳ କରୁଛୁ ମୋ ଘର ଦ୍ୱାର ଆଉ ତୋ ଭଉଣୀ ଡୁଙ୍ଗେଇ ଆସିଲେ ଦୁଇ ଜଣ ଯାକ ମିଶିକି କ'ଣ ଗାତ କରିବ ମୋ ଘରେ ଆଉ ତମ ନାମକରଣ ବୋପା ମା ତ ନାମକରଣ କରିଛନ୍ତି ଗୋଟେ ଗୁଣ୍ଡୁଚି ଆଉ ଗୋଟେ ଅଛି ଡୁଙ୍ଗେଇ ଛି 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 ସେମିତି କହିବନି ବୋଉ ହେଲା କହିଦେଉଛି ତମେ ଯେମିତି ତମ ପୁଅ ନା ଗୋଟେ ରାଜକୁମାର ନାଁ ଦେଇଛ ଆଉ ଦେଇକିରି ନାଁ ଦେଇଛ କ'ଣ ନା କାଳୁ ଆଲୋ ମଣିଷ କି କୁକୁର ସେଇଟା ବି ଜାଣି ହେଉନି ବେଶୀ କଥାବାର୍ତ୍ତା କରନି ଆଉ ଘରେ ମହାଭାରତ ଆରମ୍ଭ କରନି ବୁଝିଲୁ ଆଏ ମୁଁ ଆରମ୍ଭ କଲି ନା ତେମେ ଆରମ୍ଭ କଲ ବା ଏ ଅବେଳାଟାରେ କିଏ ଆସିଲା ଯାଏ ଦେଖେ ଆଲୋ ଯା ଲୋ ତୋର ଡୁଙ୍ଗେଇ ଆସିଥିବ ବୋଧେ ଆଲୋ ଡୁଙ୍ଗେଇ ତୁ ଆଇଛୁ ଆଲୋ ଆସେ ଭିତରକୁ ଆସେ ହେରା ନାନୀ ଏଇଠି ଓଳିକି ହେଉଛି ହେରା ଘରେ କେହି ନାହିଁ ନା କ'ଣ ନାଇଁ ଅଛନ୍ତି ସେମିତି ତୁ ଭିତରକୁ ଚାଲେ ଆଉ କ'ଣ ଡୁଙ୍ଗେଇ ମୂଷା ମୋ ଘର ଖୋର କରିବାକୁ ପରେଇ ଆଇଲୁ ହେରା ମାଉସୀ ତମେ ଏମିତି କ'ଣ ପାଇଁ କହୁଛ ହେରା ମୁଁ ତ ଆସିଥିଲି ନାନୀ ବହୁତ କିଛି କହିଥିଲା ବୋଲି ସେ କଥା କ'ଣ କି ରୁହ ମାଉସୀ ମୁଁ ଆଗ ତମକୁ ଓଳିକି ହେଇସାରେ ଥାଉ ତୋର ସେ ଅନୁଗୁଳିଆ ଭକ୍ତି ସେତିକି ଥାଉ ଏବେ ତ ଘରେ କାଲି ହୀରା କେରା ଚାଲିବ ଆଉ ମୁଁ ବି ଜାଣିପାରିବିନି ମୁଁ ଗୋବିନ୍ଦପୁରରେ ଅଛି ନା ସେ ଅନୁଗୁଳରେ ହଉ ତୁ ଛାଡ଼େ ତାଙ୍କ କଥା ଚାଲେ ଭିତରକୁ ଚାଲେ କେତେ ବାଟରୁ ଆସିବୁଣି ତତେ ଭୋକ ଲାଗିବଣି ଚାଲେ ଗୋଡ଼ ହାତ ଧୁଆ ଧୋଇ ହେଇକିରି ବସି ପଡ଼ିବୁ ମୁଁ ଗଣ୍ଡେ ବାଢ଼ି ଦେବି ଖାଇଦେବୁ ତାପରେ ଆମେ ଦୁଇ ଜଣ କଥାବାର୍ତ୍ତା ହେବା ହେଲା ଆସେ ହେରା ନାନୀ ତୁ ରୋଷେଇଟା ଏକଦମ ଗୁଆଘିଅ କରିଥିଲୁ ଯେ ଓହୋ ଆଲୋ ଥାଙ୍କୁ ହଁ ତୁ ଛାଡ଼େ ସେ ବେକାରିଆ କଥା ତୁ ଆଗ ମେନ୍ କଥା ଉପରକୁ ଆସେ ତୁ ତ ନୂଆ ବର୍ଷକୁ ଆସିବୁ କହିକି ଆସିଲୁନୁ ସେ ପିକନିକ ଯାହା ସବୁ ହେଇଥାନ୍ତା ସବୁ କାନ୍ସଲ ହେଇଗଲା ବୁଝିଲୁ ତୁ ଆଗ ମେନ୍ କଥା ଉପରକୁ ଆସେ ଆମେ କେଉଁଠି ପିକନିକ କରିବା କେମିତି କ'ଣ କରିବା ସେ କଥା ଆମେ କଥାବାର୍ତ୍ତା ହେଇକି ଫାଇନାଲ କରିସାରିଲା ପରେ ତୋ ଭାଇ ଆସିଲା ପରେ ତାଙ୍କୁ କନଭିନ୍ସ କରିବା ଦାୟିତ୍ୱଟା ହେଉଛି ତୋର ବୁଝିଲୁ ହେରା ନାନୀ ତୁ ଆଉ ଜମା ଟେନସନ୍ ନେନି ମୁଁ ଏବେ ଆସିଗଲିଣି ମୁଁ ଏବେ ସବୁ ଟେନସନ୍ ଫିନିଶ୍ କରିଦେବି ହଉ ତୁ ଆଗ କହନି ଆମେ ନୟାଗଡ଼ ଯିବା ନା ବଲାଙ୍ଗୀର ଯିବା ପିକନିକ ନା ମୋତେ କିଛି ଗୋଟେ କରିକି ଆଙ୍କ ପିକନିକଟାକୁ ବନ୍ଦ କରିବାକୁ ପଡ଼ିବ ନହେଲେ ଏମାନେ ଦୁଇଟା ମୂଷା ମିଶିକିରି ମୋ ବୋଉଟାକୁ ତ ଖୋଳ କରିଦେବେ କ'ଣ କରିବି ମିଳିଗଲା ପିଲାନ ଏବେ ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ତାରି ଭଉଣୀ ତାକୁ ଏ ଘରୁ ପେଲିକି ଛାଡ଼ିବ ମରିବ
ଆଜି ମରିବ। ଯିଏ ଆଜି ଏ ଘରେ ଗୁଣିଆ ହେଇକି ରହିବ ଆଜି ରାତିରେ ତାର ଅକାଳ ମୃତ୍ୟୁ ହବ। ମରିବ, ଆଜି ମରିବ। ହ୍ୟାଲୋ ଟୁଙ୍ଗି, କୋଉଠି ପାଟି ଶୁଭୁଛି ନା କ'ଣ? ହଁ, ମୋତେ ବି ଶୁଣା ଯାଉଛି ଯେମିତି କିଏ କୋଉଠି ପାଟି କରୁଛି ନା କ'ଣ। ହଉ ଚାଲିଲୁ ଦେଖିବା। ମରିବ, ସେ ଆଜି ଏ ଘରେ ମରିବ। ହେଇଟି ବୋଉ, ଆଇ ତମର ଇ କି ବେଶ? ଚୁପ୍ କର, ମୁଁ ତୋ ମା ନୁହଁ। ମୋତେ ଗାଁ ପାଖ ମନ୍ଦିରରୁ ମା ପଠେଇଛି ତେତେ ଚେତେଇ ଦେବାକୁ। ଆଜି ରାତିରେ ଯିଏ ତୋ ଘରେ କୁଣିଆ ହେଇ ରହିବ ତାର ଆଜି ଅକାଳ ମୃତ୍ୟୁ ହବ। ଆଜି ତାର ନିସ୍ତାର ନାହିଁ, ତାର ଆଜି ମରଣ ନିଶ୍ଚୟ। ଏ ନାନୀ, ତୋ ଶାଶୁ କ'ଣ ଏମିତି କହିଲେଣି? ତୋ ଘରେ ଆଜି ତ ମୁଇଁ କୁଣିଆ, ତାମାନେ ମୁଁ। ଏ ମା, ଏବେ ମୁଁ କିରା କରିବି? ହେ, ତୁ ଟିକେ ଚୁପ୍ ରହ ବଲା। ହେଇଟି ବୋଉ, ତମର କ'ଣ ହେଇଛି? ଏସବୁ କ'ଣ କହି ଯାଉଛ ତମେ? ମୁଁ ତ ବୋଉ ନୁହଁ, ମୋତେ ମା ପଠେଇଛି। ଆଲୋ ତୁ କୁଆଡ଼େ ବାହାରିଲୁ? ଆମେ ପରା ଭାଇ ଆସିଲେ କଥା ହେଇକି ପିକନିକ୍ ଯିବା। ହେରା ମୁଁ ଆଉ ଏଠି ରହିବିନି ନାନୀ। ବଞ୍ଚିଥିଲେ ଜୀବନରେ ମୁଁ କେତେ ପିକନିକ୍ ଯିବି। ମୁଁ ଯାଉଛି। ପଳେଇ ଯା, ଜଲ୍ଦି ପଳେଇ ଯା, ନହେଲେ ଆଜି ରାତିରେ ତୁ ମରିବୁ। ନା, କିଛି ତ ଗୋଟେ ଅଛି। ଆଜି ହଠାତ୍ ଆଙ୍କୁ ମା କେମିତି ନାଗିଲେ? ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଉ ହଉ, ପିକନିକ୍ କ୍ୟାନସଲ୍ ମା, ପିକନିକ୍ କ୍ୟାନସଲ୍। ସେ ପଳେଇବ, ସେ ଘରୁ ପଳେଇବ। ଡୁଙ୍ଗେଇ, ତୁ ପଳା ଯା। ଯାହା ହଉ ପିକନିକ୍